ପ୍ରିୟ ଦର୍ଶକଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଏଇଟା ହେଉଛି ବରଡ଼ା ଶାଗ ଗଛ, କୁଲେର ଶାଗ ମଧ୍ୟ ଏଇଟା କୁହନ୍ତି। ଏଇଟା ବହୁତ ଉପକାରୀ ଶାଗ ପତ୍ର ଆଉ ଏଇଟା ବ୍ଲଡ ସୁଗାର କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ କରେ ଏ ପତ୍ର। ତ ଆଜି ଆମେ ମୁଗ ଡାଲି ଓ ବରଡ଼ା ଶାଗ ରେସିପି ଭାରି ସୁଆଦିଆ, ଆଗକୁ ଜାଣିବା ସେ ବିଷୟରେ। ତ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଆର ସ୍ୱାଦ ପରୀକ୍ଷା କରନ୍ତୁ। ତ ଏଇଟା ଫରେଷ୍ଟ ନର୍ସରୀରୁ ମୁଁ ଆଣିଥିଲି। ପୁରୁଣା ଡାଳ କାଟୁଥିଲି, ନୂଆ ଡାଳ ବାହାରିବ। ଆଉ ଆପଣ କଅଁଳ ପତ୍ର ଗୁଡ଼ିକ ସଂଗ୍ରହ କରନ୍ତୁ, ଯୋଉଟାକି ଶାଗ ପ୍ରସ୍ତୁତିରେ ସାହାଯ୍ୟ କରିବ, ସୁଆଦିଆ ଲାଗିବ। ଏଇଭଳିଆ କଅଁଳିଆ ଯୋଉଟା ମୁଁ କାଢୁଛି, ଦେଖୁଛନ୍ତି ତ ଆପଣ। ପତ୍ର ଗୁଡ଼ିକ ମୁଁ ଏତକ ନେଇ ଆସିଛି। କଅଁଳ ପତ୍ରରୁ ସେ କଅଁଳିଆ ଡାଳ ଗୁଡ଼ିକ ଅଲଗା କରିବାକୁ ପଡ଼ିବ, ଯୋଉଟା କଲେ ସ୍ୱାଦ ଶାଗର ବଢ଼ିବ ଆଉ କଷା ପିତା ଲାଗିବନି। ତ ଆପଣ ସେଗୁଡ଼ିକ କାଢ଼ିକି ଫୋପାଡ଼ି ଦିଅନ୍ତୁ ଡାଳ ଗୁଡ଼ିକୁ। ଏଇଟା ମୁଁ ଯେମିତି ଅଲଗା କରିଦେଇଛି, ଦେଖିଲେ, ଶାଗ ଅଲଗା, ସେ ଡାଳ ଗୁଡ଼ିକ ଅଲଗା କରିଦେଇଛି। ସେଗୁଡ଼ିକ ଅଦରକାରୀ, ସେତକ ଫୋପାଡ଼ି ଦେବା। ତ ମୁଗ ଡାଲି ଟିକେ ବତୁରେଇକି ରଖିଥାନ୍ତୁ, ଆଗକୁ ତାର କାମରେ ଆସିବ। ଛୁଙ୍କ ସାମଗ୍ରୀ ପାଇଁ କଟା ପିଆଜ, ରସୁଣ, ଦୁଇଟା ଶୁଖିଲା ଲଙ୍କା, ସୋରିଷ ଅଳ୍ପ ନେବାକୁ ପଡ଼ିବ। ଲୋ ଫ୍ଲେମ୍ରେ ରଖି ତେଲ ଟିକେ ଗରମ କରିବା, ସୋରିଷ ଟିକେ ପକେଇବା, ଦୁଇଟା ଲଙ୍କା ଛାଡ଼ିବା, ତା ସହିତ କଟା ପିଆଜ ଯେଉଁଟା ରଖିଥିଲେ ତାକୁ ପକେଇବା ଏବଂ ଚୋପା ଛଡ଼ା ରସୁଣ ଗୁଡ଼ିକ ବି ପକେଇବା ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ବତୁରା ମୁଗ ଡାଲି ରଖିଥିବେ ପାଖରେ। ତ ପିଆଜ, ରସୁଣ ସେଗୁଡ଼ିକ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଭାଜିବା ଆଉ ଅଳ୍ପ ସମୟ ପରେ ବତୁରା ମୁଗ ଆମେ ପକେଇବା। ତାକୁ ମଧ୍ୟ ଭାଜିବା ଟିକେ। ଭାଜିଲେ ହିଁ ତେଲରେ ଟିକେ ତାର ସ୍ୱାଦଟା ବଢ଼ିବ। ଆଉ ଆପଣମାନେ ଏଇଟା କରିବା ସମୟରେ ବି ଲୋ ଫ୍ଲେମ୍ ହିଁ ରଖିବେ, କାହିଁକିନା ଜାଳ ଅଧିକ ହେଲେ ପୋଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଲୋ ଫ୍ଲେମ୍ ରଖିବେ। ତାପରେ ଅଳ୍ପ ପାଣି ଦେଇକି ମୁଗ ଡାଲି ସିଝେଇବା ପାଇଁ ଚେଷ୍ଟା କରିବେ। ପୁରା ସିଝେଇବାନି, ଦର ସିଝା କଲେ ଭଲ ଲାଗିବ। ଯେତେବେଳେ ଆମେ ଶାଗ ମୁଗ ଡାଲି ସହିତ ପ୍ରସ୍ତୁତି ହେବ, ଖାଇବା ସମୟରେ ଭଲ ଲାଗିବ, ଦାନ୍ତକୁ ଟିକେ ବାଜିବ। ପୁରା ସିଝିଲେ ଭଲ ନୁହେଁ। ଦେଖନ୍ତୁ, ଏଭଳିଆ ଦର ସିଝା ଆପଣ କରନ୍ତୁ। ଆଉ ଟିକେ ସିଝିବା ପାଇଁ ଦେବା, ଢାଙ୍କି ଦେବା ଟିକେ ଏବଂ ଫ୍ରେଶ୍ ବାଡ଼ିର ଶାଗ ପ୍ରସ୍ତୁତ ହୋଇକି ରହିଛି। ଆମେ ରଖିଛୁ ତାକୁ ଆଗୁଆ କାଢ଼ି ଆଉ ଡାଲି ଦର ସିଝା ହୋଇଛି। ଏବେ ଆମେ ଶାଗ ପକେଇକି ଭାଜିଦେବା। ତ ଭାଜିବା ବି ସେଇ ଲୋ ଫ୍ଲେମ୍ରେ, ଅଧିକ ଜାଳ ଦେବା ନାହିଁ। ତ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଯୋଉଟା ଭଜା ଚାଲିଛି କମ୍ ଆଞ୍ଚରେ ହିଁ, ଅଧିକ ହେଲେ ପୋଡ଼ିଯିବାର ସମ୍ଭାବନା। ଟିକେ ଢାଙ୍କିବାକୁ ପଡ଼ିବ। ଶାଗ ପୁଣି ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତ ଆଶା କରୁଛି ଏଇ ଶାଗ ପ୍ରସ୍ତୁତି ଆପଣଙ୍କୁ ଖୁସି ଲାଗିବ ଆଉ ଆପଣ ବି ଚେଷ୍ଟା କରିବେ, ଗଛଟିଏ ବାଡ଼ିରେ ଲଗେଇବେ ବରଡ଼ା ଶାଗ ଗଛ। ଆଉ ଟିକେ ଭାଜିବା ପାଇଁ ଦେବା ଆଉ ନିଜ ବାଡ଼ିର ଶାଗ ଖାଇବା ଯୋଉ ମଜା, ସେଇଟା ଆପଣମାନେ ପରୀକ୍ଷା କରି ଦେଖନ୍ତୁ। ଧନ୍ୟବାଦ ଦେଖୁଥିବାରୁ ଭିଡ଼ିଓଟିକୁ। ଆପଣଙ୍କ ମନପସନ୍ଦ ସୁଆଦିଆ ମୁଗ ଡାଲି ମିଶା ବରଡ଼ା ଶାଗ ରେସିପି ରେଡ଼ି। ଧନ୍ୟବାଦ ଦେଖିଥିବାରୁ।